ଆଜି ଆମେ ଜାଣିବା କର୍ମବୀର ଗୌରୀଶଙ୍କରଙ୍କ ବିଷୟରେ। ଓଡ଼ିଶାର ଜାତୀୟ ଯୁବର ନେତୃତ୍ୱ ନେଇଥିବା ବ୍ୟକ୍ତିଗାରକ ମଧ୍ୟରେ କର୍ମବୀର ଗୌରୀଶଙ୍କର ରାୟ ଅନ୍ୟତମ। ଉତ୍କଳର ବିକାଶ ଓ ସ୍ୱାର୍ଥ ରକ୍ଷା ଏବଂ ଓଡ଼ିଆ ଭାଷାର ସଂସ୍କୃତି ସୁରକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଗୌରୀଶଙ୍କରଙ୍କର ପୂର୍ବପୁରୁଷ ବଙ୍ଗାଳୀ ଥିଲେ ଏବଂ ସେବାରେ ଓଡ଼ିଶା ଆସି ପୁରୁଷାର ରୂପେ ବସବାସ କରୁଥିଲେ। ଗୌରୀଶଙ୍କରଙ୍କ ଜନ୍ମ ହୋଇଥିଲା କଟକର ଦୀକ୍ଷିତପଡ଼ାରେ। ପିଲାଟିରୁ ସେ ଥିଲେ ଖୁବ୍ ବୁଦ୍ଧିମାନ ଅଧ୍ୟବସାୟୀ। ଇଂରାଜୀ ସମେତ ଓଡ଼ିଆ ଓ ଫାର୍ସୀ ଭାଷାରେ ତାଙ୍କର ଦକ୍ଷତା ଥିଲା। ମେଟ୍ରିକ୍ ଉତ୍ତୀର୍ଣ୍ଣ ପରେ ଉଚ୍ଚଶିକ୍ଷା ପାଇଁ ସେ ହୁଗୁଳି ଚାଲିଯାଇଥିଲେ, କିନ୍ତୁ ପଢ଼ା ଅଧରୁ ଛାଡ଼ି ଓଡ଼ିଶା ଫେରିଥିଲେ ଏବଂ ବାଲେଶ୍ୱର ସ୍କୁଲରେ ଶିକ୍ଷକତା କରିଥିଲେ। ପରେ କଟକ ଅଦାଲତରେ ଜଣେ ଅନୁବାଦକ ଭାବେ କାର୍ଯ୍ୟକାରୀ କରିଥିଲେ। ସେ ଥିଲେ ସ୍ୱାଧୀନଚେତା ଓ ସ୍ୱାଭିମାନୀ, ଏଥିପାଇଁ ସରକାରୀ ଚାକିରି ତାଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ଜ୍ଞାନର ପ୍ରସାର ପାଇଁ କଟକରୁ ଏକ ପ୍ରେସ୍ ବସାଇବାକୁ ସେ ନିଷ୍ପତ୍ତି କରିଥିଲେ। ତାଙ୍କରି ଉଦ୍ୟମରେ 1865ରେ କଟକ ପ୍ରିଣ୍ଟିଂ କମ୍ପାନୀ ପ୍ରତିଷ୍ଠିତ ହୋଇଥିଲା। ଏହି ପ୍ରେସ୍ରୁ 1866 ମସିହାରେ ପ୍ରକାଶିତ ହେଉଥିଲା ଉତ୍କଳ ଦୀପିକା। ଏହାକୁ ଓଡ଼ିଶାର ପ୍ରଥମ ଜାତୀୟ ସମ୍ବାଦପତ୍ର ଭାବରେ ଗ୍ରହଣ କରାଯାଇଛି। ଗୌରୀଶଙ୍କର ଥିଲେ ଏହାର ପ୍ରତିଷ୍ଠାତା ସମ୍ପାଦକ। ସେତେବେଳେ ଉତ୍କଳ ଦୀପିକା ସାରା ଓଡ଼ିଶାର ମୁଖପାତ୍ର ଥିଲା। ଓଡ଼ିଆ ଭାରକ ସୁଖଦୁଃଖ ତଥା ସରକାରୀ କଳର ତ୍ରୁଟି ବିଚ୍ୟୁତି ଆଦି ଏଥିରେ ନିୟମିତ ପ୍ରକାଶିତ ହେଉଥିଲା। ଓଡ଼ିଆଙ୍କ ଭିତରେ ଜାତୀୟ ଚିତ୍ର ଜାଗ୍ରତ ଓ ସମ୍ବାଦ ବିତରଣ ଉତ୍କଳ ଦୀପିକା ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଗୌରୀଶଙ୍କର ନିଜେ ଏହାର ସମ୍ପାଦକ ଲେଖୁଥିଲେ ଏବଂ 52 ବର୍ଷ ଧରି ଏହାର ସମ୍ପାଦନା କରିଥିଲେ। ଇଂରେଜ ସରକାରଙ୍କଠାରୁ ତାଙ୍କୁ ରାୟ ବାହାଦୁର ଉପାଧି ମିଳିଥିଲା। 1917 ମାର୍ଚ୍ଚ 7 ତାରିଖରେ ତାଙ୍କର ପରଲୋକ ହୋଇଥିଲା।